ବାଲେଶ୍ୱର ଅର୍ଡର ବଜାର ପ୍ରିମିୟର ଲିଗ୍ ଜାନୁଆରୀ 26 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିରେ ସର୍ବମୋଟ 8ଟି ଦଳ ଭାଗ ନେଉଥିବା ବେଳେ ଦିବାରାତ୍ର ଧରି ଏହି ଖେଳର ଆୟୋଜନ କରାଯାଇଛି, ଯାହାକି ଆଇପିଏଲ୍ ଫର୍ମାଟରେ ପ୍ରତ୍ୟେକ ଦିନ 12ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ଅର୍ଡର ବଜାର ପ୍ରିମିୟର ଲିଗ୍ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବେ ବିକ୍ରମ ପଣ୍ଡା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସବୁଠୁ ବେଶୀ ଧନ୍ୟବାଦ ଦେବି ଆୟୋଜକ କମିଟିର ସମସ୍ତ ପିଲାମାନଙ୍କୁ, ବନ୍ଧୁମାନଙ୍କୁ ଏବଂ ଦୁଇ ଦଳର ଖେଳାଳିମାନଙ୍କୁ। ବହୁତ ସାଧୁବାଦ।